ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ସଣ୍ଡେ ସ୍ପେଶିଆଲ୍ ଥାଳି ଗୋଟେ ନେଇକି ଆସିଛି। ଆଉ ଏଥିରେ ଅଛି ଭାତ, ଡାଲି, ବାଇଗଣ ଭଜା, ପୋଟଳ ଆଳୁ ତରକାରୀ ଆଉ ସ୍ପେଶିଆଲ୍ ହେଉଛି ମାଛ ବେସର। ଏଇଟା ସୋରିଷ ବଟା ବାଲା ମାଛ ବେସର ନୁହେଁ, ଏଇଟା ଆମ ପୁରୀ ସାଇଡ଼୍ର ମାଛ ବେସର, ଟିକେ ଅଲଗା ଆଉ ବଢ଼ିଆ ଟେଷ୍ଟ ମଧ୍ୟ, ଆଉ ବାସ୍ନା ପୁରା ଲାଳ ଆସିଯିବ ପାଟିରୁ। ତ ଏବେ ଆସନ୍ତୁ ଦେଖିଦେବା ଭିଡ଼ିଓ। ତ ମୁଁ ଏଠି ଫାଷ୍ଟ ମୋର ଭାତ ବସାଇ ନେଇଛି। ଭାତ ମୋର ଫୁଟଉଛି। ଏବେ ମୁଁ ବାଇଗଣକୁ ଚେକା ଚେକା କରି କାଟିକି ଭାଜି ନେଉଛି। ବାଇଗଣ ଭଜା ହେବ ଯେହେତୁ, ତ ବାଇଗଣ ଭଜା। ବାଇଗଣକୁ ମୁଁ ଏଠି ଲୁଣ ହଳଦୀ ଗୋଳେଇ ରଖିନେଇଥିଲି ଆଉ ଏବେ ଖାଲି ତେଲରେ ପକାଇକି ତାକୁ ଭଲ ଭାବରେ ଭାଜି ନେବି। ଆଉ ଏଇଟା ମୁଁ ଛାଣୁନି, ସିମ୍ପଲ୍ ଭାଜି ନେଉଛି। ଆଉ ଏଇଟା ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବି ଭଜା ସରିଲା ପରେ। ଏବେ ମୋର ଡାଲି ମଧ୍ୟ ଏପଟେ ମୁଁ ବସାଇ ନେଇଛି ପ୍ରେସର୍ କୁକର୍ରେ। ଆଉ ମାଛକୁ ଭଲ ଭାବରେ ଧୋଇକିରି ଏବେ ଭାଜି ଦେଉଛି। ମାଛ ଧୋଇକି ରଖିଥିଲି, ଏବେ ଭାଜି ନେଉଛି। ଏବେ ବେସର ପ୍ରସ୍ତୁତ ପାଇଁ ଏଠି 4ଟା ବଡ଼ ପିଆଜ, ଗୋଟେ ଟମାଟୋ, ଅଦା ରସୁଣ ଛେଚା, ଜିରା, ଧନିଆ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଟିକେ ପକାଇକି ଏହାକୁ ଗୋଳାଇ ନେଇଛି। ଏହାକୁ ପେଷ୍ଟ ଗୋଟେ ବନାଇକି ରଖିନେବି। ଏହାପରେ ଆସନ୍ତୁ ଦେଖିବା ମୁଁ କେମିତି ମାଛ ବେସର ବନାଉଛି। ତ ମାଛ ବେସର ପାଇଁ ମୁଁ ମାଛ ସବୁତକ ଫାଷ୍ଟ ଭାଜି ଦେଇଥିଲି, ରଖିନେଇଛି। ଏବେ ମୁଁ ମାଛ ବେସର ବନେଇବି। ଯେଉଁ ସେ କରେଇରେ ତେଲ ବଳି ଯାଇଛି, ତ ସେଇ ତେଲକୁ ନେଇ ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ଅଳ୍ପ କିଛି ଟିକେ ଚିନି ପକାଇ, ଚିନି ପକାଇଲେ ଏଠି କଲର୍ ଭଲ ଆସିବା ସହିତ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଚିନିରେ ଯେମିତି ନାଲି ଯେଉଁ ଫୁଟୁକା ଭଳିଆ ବାହାରିଲେ, ଏବେ ନାଲି ପଡ଼ିଗଲେ ତେଲଟା। ଏବେ ମୁଁ ଅଦା ଆଉ ରସୁଣ ଛେଚା ଯେଉଁ ରଖିଥିଲି, ତାକୁ ପକାଇକି ଭଲ ଭାବରେ ଏଇଟାକୁ ଟିକେ ଫ୍ରାଏ କରିନେବା, ଯେମିତି କଞ୍ଚା ସ୍ମେଲ୍ଟା ରସୁଣର ପଳାଇବ ଆଉ ଟିକେ ଲାଲ ବ୍ରାଉନ୍ କଲର୍ ହେଲା ଯାଏଁ ଏଇଟାକୁ ଟିକେ ଫ୍ରାଏ କରିନେବା। ଏବେ ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା ହୋଇଗଲାଣି, ଆଉ ବେଶୀ କରିବା ନାହିଁ। ଏବେ ମୁଁ ଗ୍ରେଟ୍ କରି ରଖିଥିବା ପିଆଜ, ଆପଣ ଚାହିଁଲେ ବାଟି ପାରିବେ କିମ୍ବା ଗ୍ରେଟ୍ କରି ନେଇପାରିବେ। ତ ଗ୍ରେଟ୍ କଲେ ଏଇଟା ବହଳିଆ ଟିକେ ଝୋଳଟା ହୋଇଥାଏ। ତ ମୁଁ ଗ୍ରେଟ୍ କରି ନେଇ ରଖିଛି। ଏବେ 4ଟା ବଡ଼ ପିଆଜ କାଟିଥିଲି, ତ ଏକୁ ଭଲ ଭାବରେ ଗୋଳାଇ ନେବା। 1 ଇଞ୍ଚର ଅଦା, ଗୋଟେ ବୁଦା ଯେଉଁ ରସୁଣ ଆଉ 4ଟା ପିଆଜ। ପିଆଜ ଅଦା ରସୁଣ ମିଶିଗଲା ପରେ ଏଠି ମୁଁ ଟମାଟୋ, ଗୋଟେ ବଡ଼ ଟମାଟୋ ଆଡ଼୍ କରି ନେଉଛି। ତ ଟମାଟୋକୁ ଦେଇକି ଏଥିରେ ମୁଁ ଲୁଣ ଆଉ ହଳଦୀ ଟିକେ ପକାଇଦେବି। ଲୁଣ ହଳଦୀ ପକାଇ ଏହାକୁ ଭଲ ଭାବରେ ଭାଜି ଭାଜି ନେବା। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି, କଲର୍ ମଧ୍ୟ ଆସିଗଲାଣି ଆମର। ଏବେ ଯେଉଁ ରଖିଥିଲେ ଆମେ ପେଷ୍ଟ, ଜିରା, ଧନିଆ ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ସେଇଟାକୁ ପକାଇକି ଏବେ ଆଉ ଟିକେ ଭଲ ଭାବରେ ମସଲାଟାକୁ ଆମେ କଷି କଷି ନେବା। ମସଲା ଏବେ ପୁଣି ପୁରା କଷି ହୋଇଗଲାଣି। ଦେଖନ୍ତୁ, ଏବେ ଏଇଟା ଏଇ କେମିତି କଲର୍ ପୁରା ଆସିଯିବ। ତ ସବୁ ମିଶି ଯାଇଛି ଭଲ ଭାବରେ। ଆଉ ଏଠି ମୁଁ ରଖିଥିବା ସିଝା ଆଳୁକୁ ପକାଇକି ଏହାକୁ ଭଲ ଭାବରେ ଆଉ ଟିକେ କଷି ନେବି। ସିଝା ଆଳୁ କଷି ହୋଇଗଲା ପରେ ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ମାଛ ମୁଣ୍ଡ, ମାଛ ପିସ୍ ସବୁ ପକାଇକି ଏବେ ଭଲ ଭାବରେ ଆଉ ଟିକେ କଷି ନେବି। ଏଇଟା ଟିକେ ବେଶୀ ସମୟ ଟିକେ କଷିବେ ଏଇଟା ପକାଇକି। ଆଉ ଏଇଟା ରୋହି ମାଛ ମୁଁ ନେଇଛି, ଆପଣ ଚାହିଁଲେ ଏଥିରେ ଚିଙ୍ଗୁଡ଼ି ମଧ୍ୟ ଆଡ଼୍ କରିପାରିବେ ଯୋଡ଼େ, ଆହୁରି ବଢ଼ିଆ ଟେଷ୍ଟ ବଢ଼ିଯାଇଥାଏ। ଏହାକୁ ଭଲ ଭାବରେ କଷିବେ। ଆଉ ଲାଷ୍ଟକୁ ମୁଁ ଏଥିରେ କିଛି ପାଣି ଦେଇଦେଲି, ବେଶୀ ଝୋଳ ରଖିବା ନାହିଁ। ଆଉ ପାଣି ଦେଇଦେଲି, ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ପକାଇକି ଏଇଟାକୁ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଏଇଟା ଭଲ ଭାବରେ ଫୁଟିଗଲେ ତାପରେ ଏଇଟା ବନ୍ଦ କରିନେବି। ଏବେ ମୁଁ କସ୍ତୁରୀ ମେଥି ପକାଇ ନେଉଛି ଆଉ ଏବେ ଏଇଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବି। ଏପଟେ ମୋର ପୋଟଳ ତରକାରୀ ରେଡ଼ି ହୋଇଯାଇଛି ଆଉ ବାଇଗଣ ଭଜା, ଡାଲି ମାନେ ରଖିଛି। ଏବେ ମୁଁ ଭାତ ବାଢ଼ି ନେଉଛି। ଦେଖନ୍ତୁ, ଏବେ ଭାତ ବାଢ଼ି ନେଇଛି ଆଉ ଏପଟେ ଡାଲି। ଏବେ ମୋର ପୋଟଳ ତରକାରୀ ଦେଇଦେଲି ଆଉ ବାଇଗଣ ଭଜା 2ଟା ଦେଇଦେବି। ଆଉ ସବୁଠୁ ସ୍ପେଶାଲ୍ ଆଇଟମ୍ ଯେଉଁଟା ଆମର ମାଛ ବେସର, ଆସନ୍ତୁ ଦେଖିବା ମାଛ ବେସରଟା ଆମର କେମିତି ବନିଗଲା। ଏବେ ମୁଁ ଦେଖାଉଛି ମାଛ ବେସର। ଦେଖନ୍ତୁ, ଏ ମାଛ ବେସର ଏମିତି ଲୁକ୍ ଦେଖିଲେ ନା ମୁହଁରୁ ପୁରା ପାଣି ଆସିଯାଉଛି ନା ପାଟିରୁ। ଆପଣ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ଟେଷ୍ଟଟା ମସ୍ତ ଲାଗିବ। ମୁଁ କହୁଛି, ଥରେ ତ ଖାଇକି ଦେଖନ୍ତୁ, ବଢ଼ିଆ ଲାଗିବ। ଏହାପରେ ଗରମ ମସଲା ମୁଁ ଟିକେ ପକାଇ ନେଇଥିଲି। ଏବେ ମୁଁ ମାଛ ବେସର ବାଢ଼ି ନେଇଛି। ଆଉ ଯେଉଁ ଯେଉଁମାନଙ୍କୁ ମୁଣ୍ଡ ପସନ୍ଦ, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଦେଖନ୍ତୁ, ଏ ଲୁକ୍ଟା କେମିତି ହେଇଛି। ଆଉ ମୋ ତ ପୁରା ପାଟିରୁ ପାଣି ଆସିଲାଣି। ଆମେ ଏବେ ଯାଉଛୁ ଖାଇବୁ। ଏବେ ମୋର ସଣ୍ଡେ ସ୍ପେଶିଆଲ୍ ଥାଳି ପୁରା ରେଡ଼ି ହୋଇଯାଇଛି। ଆପଣମାନେ ବନାନ୍ତୁ। ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।